ଆମ ଓଡିଆ ସଂସ୍କୃତିରେ ସାଧାରଣ 6ଟା ଋତୁ ହିଁ ଥାଏ, କିନ୍ତୁ ଏଇ 6ଟି ଋତୁ ଭିତରେ ଗୋଟେ ଋତୁ ଏମିତି ଥାଏ ଯାହାକୁ ବର୍ଷା କୁହାଯାଏ। ଆଉ ଏଇ ବର୍ଷା ଋତୁ ସହିତ ଆମ ଛୋଟବେଳର କେତେ ସ୍ମୃତି ଯୋଡି ହେଇକି ରହିଛି ସେ କଥା ତ ଆପଣ ମାନେ ଭଲସେ ଜାଣିଥିବେ। ତ ଆମେ ମାନେ ଯେତେବେଳେ ଛୋଟ ଥିଲେ ଆପଣ ମାନଙ୍କର ନିହାତି ମନେ ଥିବ, ଯେତେବେଳେ ଝଡ ବାତ୍ୟା ଆସେ ଆମେ ଏଇ ଆମ୍ବ ଗଛ ମୂଳକୁ ଦୌଡି ଆସନ୍ତି ଆମ୍ବ ଖୁଣ୍ଟିବା ପାଇଁ। ଆଉ ଯେତେବେଳେ ଏଇଭଳିଆ ଝିପିରି ଝିପିରି ବର୍ଷା ପାଣିରେ ଆମେ ମାନେ ଘାଣ୍ଟି ହୁଅନ୍ତି ତ ମା ଆମକୁ କେତେ ବାଡାଏ। ତ ଆଜି କିଛି ଏଇଭଳିଆ ଦୃଶ୍ୟ ଦେଖି ମୋ ମନରେ ଆଜି ବହୁତ କଷ୍ଟ ହଉଛି ସାଙ୍ଗମାନେ। କିନ୍ତୁ ମନ ଦୁଃଖ ହେଲେ କଣ ହବ, ଆଜିକାଲିକା ମଡର୍ଣ୍ଣ ଯୁଗରେ ପୁରୁଣା ପରମ୍ପରାକୁ କିଏ ବା ମନେ ରଖୁଛି। କିନ୍ତୁ ଆମେ ଯେତେବେଳେ ଆଜି ବଡ ହେଇଯାଇଛୁ ତ ସମୟ ଆମ ପାଖରୁ ସବୁ କିଛି ଛଡେଇ ନେଲା। ତାପରେ ମୁଁ ଭାବିଲି ମନ ଦୁଃଖ କଲେ କଣ ହବ, ଆଜି ଟିକେ ବର୍ଷା ପାଗ ଦେଇଛି ତ ଆଜି ଛୋଟ ବେଳର ସ୍ମୃତି କିଛି ମନେ ପକେଇବା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ପାଣିରେ ଟିକେ ଓଦା ହେବା ପାଇଁ। ପାଣିରେ ଓଦା ହେଇ ସାରିବା ପରେ ତାପରେ ମନେ ପଡିଲା କି ଆମେ ଛୋଟବେଳେ ବହୁତ ଡଙ୍ଗା ଭସାନ୍ତି, ତ ସେଥିପାଇଁ ମୁଁ ଡେରି ନ କରି ସାଙ୍ଗେ ସାଙ୍ଗେ ଗୋଟେ ଡଙ୍ଗା ବନେଇ ଆଣିଲି ଆଉ ତାକୁ ସାଙ୍ଗେ ସାଙ୍ଗେ ନେଇଗଲି ଭସେଇବା ପାଇଁ। ଡଙ୍ଗା ଭସେଇଲା ବେଳେ ମତେ ବହୁତ ଖୁସି ଲାଗୁଥିଲା ଆଉ ଛୋଟ ବେଳର କଥା ମନେ ପଡି ଯାଉଥିଲା। ତ ସାଙ୍ଗମାନେ ଏବେ ଯେଉଁମାନେ ଛୋଟ ଅଛନ୍ତି ନିଜ ଲାଇଫକୁ ଏନ୍ଜୟ କରନ୍ତୁ, କାହିଁକି ନା ବଡ ହେଇସାରିଲା ପରେ ଆମ ଭଳିଆ ଦୁଃଖ କଷ୍ଟ ସହିବାକୁ ପଡିବ। ତ ଯେଉଁମାନେ ମୋ ଭଳିଆ କଷ୍ଟ ପାଉଛନ୍ତି କମେଣ୍ଟରେ ଜଣାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।